ଭାଇନା ସବୁ ଭଲ ନା? ବହୁତ ଦିନ ପରେ ଦେଖା ହେଲା। ଗୋଟେ 3 ବର୍ଷ ହେଇଯିବ ନାଇଁ କି ଭିଡ଼ିଓ କିଛି ଛଡ଼ା ହେଇନଥିଲା। ହେଲେ ଆଜି ସକାଳୁ ଗୋଟେ ନ୍ୟୁଜ୍ ଦେଖିଲି, ଭିଡ଼ିଓ ନ ବନେଇ ରହିପାରିଲିନି। ପୁଣି ନ୍ୟୁଜ୍ଟି କ'ଣ ଥିଲା ଜାଣିଲେ ନା? ଆମର କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଜିଲ୍ଲାରେ ଗୋଟେ ସବ୍ କଲେକ୍ଟର ଥିଲେ, ଲାଞ୍ଚ ନେଲା ଆସି ଧରା ପଡ଼ିଥିଲେ। ତାଙ୍କ ନାଁ ମନେ ଅଛି ନା? ଧୀମନ ଚକମା। ବହୁତ ଭଲ ଲୋକ। କାହିଁକି ସେ ଗୋଟେ ସ୍ଥାନୀୟ ବେପାରୀଠୁ କ'ଣ 20 ଲକ୍ଷ ଲାଞ୍ଚ ମାଗିଥିଲେ। ସେ 20 ଲକ୍ଷ ଗୋଟେ ଥରେ ଦେଇପାରିବେନି କହିବାରୁ ତାଙ୍କୁ ଇନଷ୍ଟଲମେଣ୍ଟରେ ସେ ଦେବାକୁ କହିଥିଲେ। ବହୁତ ଭଲ ଲୋକ। ଆଜିକାଲି ତ ସବୁ ଇନଷ୍ଟଲମେଣ୍ଟରେ, ବାବୁ ବି ଇନଷ୍ଟଲମେଣ୍ଟରେ 10 ଲକ୍ଷ ଲାଖେ 2 ଥରେ ଲାଞ୍ଚ ନେବାକୁ ସ୍ଥିର କରିଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, ପ୍ରଥମ 10 ଲକ୍ଷ ନେଲା ଆସିକି ଭିଜିଲାନ୍ସ ମାଡ଼ି ବସିଲା। ରେଡ୍ ହ୍ୟାଣ୍ଡ ଧରା ପଡ଼ି ସେ ଜେଲ୍ ଯାଇଥିଲେ। ସେ ତାଙ୍କର ପୈତୃକ ବାସଭବନରେ ବି କ'ଣ ରେଡ୍ ହେଲା ଆସି ମାତ୍ର 47 ଲକ୍ଷ ଟଙ୍କା ଧରା ପଡ଼ିଥିଲା। କାହିଁକି ନା ସେ ନୂଆ ନୂଆ ଚାକିରି କରିଥିଲେ ତ ବେଶୀ ରଖିନଥିଲେ, ମାତ୍ର 47 ଲକ୍ଷ ଟଙ୍କା ଦେଉଛି। ହେଲେ ଆପଣ ଭାବୁଥିବେ ସେ ଜେଲ୍ ଯାଇକରି ଚକି ପେଶୁଥିବେ, କୁକର୍ମର ଫଳ ଭୋଗୁଥିବେ। ନା ଆଜ୍ଞା, ଜମା ସେମିତି ନାହିଁ। କାହିଁକି ନା ଆମର ଯେଉଁ ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ୍ ସରକାର, ଏମାନେ ପୁଣି ସେଇ ବାବୁକୁ ଆଣି ଆମର ଓଡ଼ିଶାର ରାଜସ୍ୱ ବିଭାଗର ଉପସଚିବ ପଦରେ ଥଇଥାନ କଲେ। ଡେପୁଟି ସେକ୍ରେଟେରୀ ନା ସେକ୍ରେଟେରୀ, ଆମେ ସେଇଟା ସେକ୍ୟୁରିଟି କରୁ। ହେଲେ ମାନିବାକୁ ପଡ଼ିବ, ଡବଲ ଇଞ୍ଜିନ୍ ସରକାର। ତାଙ୍କର ଯିଏ ଅଛନ୍ତି ମୁଖ୍ୟ, କିଏ 56 ଇଞ୍ଚ ଛାତିବାଲା ସରକାର, ଯଶସ୍ୱୀ ବିଶ୍ୱଗୁରୁ। ଖାଲି ବିଶ୍ୱଗୁରୁ କହିବେନି, ମାରିକି ପକେଇବେ। ଯଶସ୍ୱୀ ଲଗେଇବ ହେଲା। ଯଶସ୍ୱୀ ବିଶ୍ୱଗୁରୁ ସିଆଡ଼େ ରହିଲେ ଉପରେ, ଏଇଠି ତଳେ ରହିଲା ଆମର ମୋହନ ମାଝୀ ବାବୁ। ତାଙ୍କୁ ବୋଧେ ଆଉ କିଏ ମିଳିଲାନି। ସେ ଯେଉଁ ଲାଞ୍ଚ ଖିଆ ଧରା ପଡ଼ି ଜେଲ୍ ଯାଇଥିବା ଅଫିସରକୁ ଆଣି ସେ ଥଇଥାନ କଲେ। ହେଲେ ଏଠି ଆପଣ ଭାବୁଥିବେ ଆ ପଛର ଉଦ୍ଦେଶ୍ୟ କ'ଣ? ଯିଏ ଯାହା ଭାବୁଥିବ ଭାବିବେ, ତାଙ୍କର କ'ଣ ଯାଉଛି। ହେଲେ ମୋତେ ଲାଗେ ଏତେ ଅଫିସର ଥାଉ ଥାଉ, ଏତେ ଲୋକ ଥାଉ ଥାଉ, ପୁଣି ସେଇ ଲୋକଟାକୁ କାହିଁକି ଆଣି ଏଇଠିକି ରାଜସ୍ୱ ବିଭାଗର ଗୋଟେ ଏତେ ବଡ଼ ଦାୟିତ୍ୱ ଦିଆଗଲା? କାହିଁକି ନା ଆଜ୍ଞା, ସେ ବାବୁ ଯେମିତି କରିଥିଲେ, ଆପଣ ଏମିତି କୌଣସି ବାବୁକୁ ଦେଖିନଥିବେ। ବହୁତ ବାବୁ ଲାଞ୍ଚ ଖାଇ ଚାହିଁଲେ ଯାଆନ୍ତି, ଏଇଟା ନୂଆ କଥା ନାହିଁ। କିନ୍ତୁ ଏଇ ବାବୁ ପ୍ରଥମ ପୋଷ୍ଟିଂରେ ଚାକିରି କରିବାର ମାତ୍ର କେଇଟା ବର୍ଷରେ ଯେଉଁ ପ୍ରକାର ମାନେ ଷ୍ଟାର୍ଟ କରିଥିଲେ, ଯେଉଁ ପିକଅପ୍ରେ, ଆଙ୍କ ଭଳି ଆଉ କିଏ ପୁଣି ସେହିପରି କରିପାରିବ ବୋଧେ ନୁହେଁ, ମୁଁ ଜାଣିବାରେ। ଏତେ ଥିବେ, ଏତେ ଭିତରେ ଜିନିଷ ଆମେ ଜାଣିନଥିବ। ସେଥିପାଇଁ ବୋଧେ ଆମର ଡବଲ ଇଞ୍ଜିନ୍ ସରକାର ଭାବିଲେ, ନା ଏଇ ବାବୁକୁ ଦେଇ ରାଜସ୍ୱ ବିଭାଗ ଦେଲେ ଠିକ୍ ପୁଣି ଚଲେଇବେ। ଯେଉଁପରି ଭାବରେ ସେ ଆରମ୍ଭ କରିଥିଲେ, ସେ ପିକଅପ୍ରେ ପୁଣି ସେ ଆଗକୁ ଚାଲିପାରିବେ। ଧନ୍ୟ। ନହେଲେ ଏମିତି ବି ହେଇଥାଇପାରେ, ଏଇଟା ମୁଁ ଯେଉଁ କହୁଛି ମାନେ ଏଇଟା ସମ୍ପୂର୍ଣ୍ଣ ଏମିତି ହିଁ ତାଙ୍କେ ଭାବିଥିବେ ବୋଲି ଆପଣ ଭାବିବେନି। ଏଇଟା ମୁଁ ଏମିତି ଭାବୁଛି। ସେମାନେ କ'ଣ ଭାବିଥିବେ, କ'ଣ ଆଇନ ଅଛି ବେଣି, ସେଇ ଆଇନ ବଳରେ ତାଙ୍କୁ ଥଇଥାନ ଦେଇଛନ୍ତି ବୋଲି ସେ କୁହନ୍ତି। ଅନ୍ୟ ଦିଗଟି ହେଲା, ବୋଧେ ଏସବୁ ଯେଉଁ ଅଫିସର ମାନେ ଲାଞ୍ଚ ନିଅନ୍ତି, ଏ କ'ଣ ସବୁ ନିଜେ ରଖିଦିଅନ୍ତି? ନିଜେ ରଖିଦେଲେ ତାଙ୍କର ଉପର ଅଫିସର କ'ଣ ତାଙ୍କୁ ଜାଣିବନି ନା ଧରିବ? ସେଥିପାଇଁ ସେ ଉପର ଅଫିସର ବା ଯିଏ ଉପରେ ଥାଆନ୍ତି, ତାଙ୍କ ଯାହା ନିୟନ୍ତ୍ରଣରେ ବାବୁ ରୁହନ୍ତି, ସେମାନଙ୍କୁ କିଛି ଦେଉଥିବେ। ହେଲେ ଏ ବାବୁ ଜଣକ ଯେତେବେଳେ ଧରା ପଡ଼ିଲେ, ଅନ୍ୟ ଅଫିସରମାନେ ଡରି ଯାଇଥିବେ। ଆରେ ଲାଞ୍ଚ ନେଲେ ପୁଣି ଆମେ ବି ତା'ର ଭଳିଆ ଜେଲ୍ ଯିବାକୁ ପଡ଼ିବ, ଅପମାନ ହେବାକୁ ପଡ଼ିବ, ଅପଦସ୍ଥ ହେବାକୁ ପଡ଼ିବ। ହଁ, ସମସ୍ତେ ଭୟ କରି ବୋଧେ ଆଉ କିଏ ଲାଞ୍ଚ ଛୁଇଁ ନଥିବେ। ଯେହେତୁ ସେମାନେ ଲାଞ୍ଚ ଛୁଇଁ ନଥିବେ, ଉପରକୁ କିଛି ଦେଇନଥିବେ, ସେ ଉପରବାଲାଙ୍କର ବୋଧେ ଟିକେ ଇନକମ୍ଟା କମି ଯାଇଥିବ। ସେଥିପାଇଁ ବୋଲେ ନା, କିଛି ଗୋଟେ କରିବାକୁ ପଡ଼ିବ, ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ସେ ଏମିତି ଗୋଟେ କାଣ୍ଡ କଲେ,
ପୁଣି ସେଇ ବାବୁକୁ ଆଣିକିରି ରାଜସ୍ୱ ବିଭାଗର ଉପସଚିବ ପଦରେ ଅବସ୍ଥାପନ କଲେ। ସେ ଦେଖେଇଦେଲେ ତାଙ୍କର ତଳେ ଥିବା ସବୁ ଯେଉଁ କର୍ମଚାରୀମାନଙ୍କୁ କିଛି ଡରିବାର ନାହିଁ। ଆମେ ଅଛୁ, 56 ଇଞ୍ଚ ସରକାର ଅଛି, ବିଶ୍ୱଗୁରୁ ଯଶସ୍ୱୀ ବିଶ୍ୱଗୁରୁ ଅଛନ୍ତି, ମାନେ ତୁମର ଡରିବାର ନାହିଁ। ମାଡ଼ି ଚାଲ। କିଏ ଆମର ସୁର ରାଉତରାୟ କହୁଥିଲେ, ହଁ ସେଇ ଷ୍ଟାଇଲ୍ କଲେ ତୁମେ ମାଡ଼ି ଚାଲ, ଲାଞ୍ଚ ନେଇ ଚାଲ, ତୁମକୁ କୌଣସି ଟେନସନ୍ ନାହିଁ, ଡରିବାର ନାହିଁ, କେଉଁ ଭିଜିଲାନ୍ସ କିଛି ନାହିଁ। ଯିବ କେତେ ଦିନ ରହିବ ଜେଲରେ ଆରାମରେ, ପୁଣି ମାସେ 15 ଦିନ ପରେ ଆସିବ, ପୁଣି ବଡ଼ ପୋଷ୍ଟକୁ ପ୍ରମୋସନ୍ ଯିବ। ଯିଏ ଏମିତି କରିବ ତାର ପ୍ରମୋସନ୍ ସେ ଦେଖେଇଦେଲେ। ଏହା କରିକି ଏହା ହେଲା ଜ୍ୱଳନ୍ତ ଉଦାହରଣ। ଆପଣମାନେ ଭାବୁଥିବେ, ହେଲେ ଲୋକମାନେ ତ ଏ ଜିନିଷ ଦେଖିଲା ପରେ ସରକାର ପ୍ରତି ବିଶ୍ୱାସ ଉଠିଯିବ, ପୁଣି ସରକାର ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେବେ। ନା ଆଜ୍ଞା, ଜମା ସେ ନେବ ଫାଲତୁ ଜିନିଷ। ତୁମେ ଆଜି ଦେଖିଲ, ପୁଣି 4 ଦିନ ପରେ କ'ଣ ଗୋଟେ ନୂଆ ନ୍ୟୁଜ୍ ଆସିଯିବ, କ'ଣ ସେ ରାଣୀ ପଣ୍ଡା ନିଶା ମାରଣା ରାମ୍ପଡ଼ା ରାମ୍ପୁଡ଼ି ହେବେ, ତୁମେ ତା ଭିତରେ ମଜିଯିବ, ଖାଲି ସେଗୁଡ଼ାକ ଦେଖିବ। କ'ଣ ନହେଲେ ସେ ବାବୁ ସାନ ପୁଣି ସେଇ ଯେଉଁ ପ୍ରକୃତି ମିଶ ଗୋଟେ ହେଇଥିଲା, କ'ଣ ଆଗେ ସେଇ ଟାଇପ୍ର କ'ଣ ଗୋଟେ ହେଇଯିବ, କ'ଣ ସେ ଟୁଙ୍ଗୁରି ଖୋଳ ଗୋଟେ ଉଠେଇଦେବ, ଗୋଟେ ନୂଆ ଘଟଣା ଗୋଟେ, ପୁଣି ତା ପଛରେ ତୁମେ ପଡ଼ିବ। ହେଲେ ଏ ଜିନିଷ ତୁମ ମୁଣ୍ଡରେ ନା ରହିବ, ନା ଗୁଡ଼ା ତୁମେ ମନେ ରଖିଥିବ, କିଛି ନାହିଁ। ସେ ଯାତ୍ରା ପାର୍ଟିରେ କ'ଣ ଦିନକୁ ଗୋଟେ କ'ଣ କିଏ ଛିଙ୍କିଲେ, ଆମର ମିଡ଼ିଆ ବାଲା ଯେଉଁ ତା ପଛରେ ପଡ଼ିକିରି ଯେଉଁ ମାସେ କଭରେଜ କରୁଛନ୍ତି, ହଁ କିଏ କାହାକୁ କ'ଣ କହିଦେଲା, କିଏ କାହାକୁ କ'ଣ, ହଁ ମାନେ ମାରାମାରି କିଛି ହେଇନଥିବ, କିଏ କାହାକୁ କ'ଣ କହିଦେଲେ ସେଇଟାକୁ ନେଇକି ଟାଙ୍କି 4 ମାସ ସେଇଟାକୁ ନ୍ୟୁଜ୍ କରିଦେବେ। ଏଇଟା ହିଁ ଚାଲିଛି, ବୁଝିଲେ। ହେଲେ ଆପଣଙ୍କର କ'ଣ ଏତେ ଜିନିଷ ମନେ ଥିବ? ହେଲେ ଏଇ ଯେଉଁ ବାବୁମାନେ ଏ ଯେଉଁ କିଛି ଚାନ୍ଦା, କିଛି ନାହିଁ, ପ୍ରବଳ ଚାନ୍ଦା ଆଦାୟ ହେଉଛି। ଆପଣ ଜାଣିଥିବେ ଗୋଟେ ଦଳମାନେ କ'ଣ ଥିଲେ, ଏବେ ତାଙ୍କ ଦଳରେ କେତେ କେତେ ଶହ ଶହ ହଜାର କୋଟି ଟଙ୍କା ସେମାନେ ଚାନ୍ଦା ଆକାରରେ କମେଇଛନ୍ତି। ତାଙ୍କେ ନିୟମ ବି ପାସ୍ କରିଦେଉଛନ୍ତି। ସେ ଚାନ୍ଦା ଗୁଡ଼ିକ କିଏ ଦେଲା କ'ଣ ବୋଧେ ସେଇଟା ବି ଦେଖେଇ ହେବନି, କ'ଣ ବି ତାଙ୍କେ ବି ନିୟମ ପାଇଁ ଆପଣ ଜାଣିଲେ ସେଇଟାକୁ ଅସୁବିଧା। ତ ଛାଡ଼ ସେ କଥା। ସେ ଯେଉଁ ଚାନ୍ଦା ତାଙ୍କେ ଯେଉଁ କମେଇଥିବେ, ପୁଣି ଇଲେକ୍ସନ୍ ଆସିଲେ ତୁମେ ଯେଉଁ ଅସରପାସ ଦଳ ରହିଲ, ତୁମକୁ ପୁଣି ଟିକେ ଏମିତି ଛିଞ୍ଚି ଦେଲେ, ସେ ଯେଉଁ କହୁନାହାନ୍ତି କ'ଣ, ସେ ବାଘନା ସିଂହ ମାଂସ ଖାଇଲା ପରେ ହାଡ଼ ଗଣ୍ଡେ ଛାଡ଼ି ଦେଇଥିବ, ସେ ଶୃଗାଳ କାଉ ଶାଗୁଣା ଶୁଗାଳ ଟିକେ ଖୁଣ୍ଡି ଖାଇବେ। ହଁ ସେହିପରି ସେ ଚାନ୍ଦା ପଇସାରୁ କିଛି ଛିଞ୍ଚି ଦେଲେ, ଏ ଅସରପା ଦଳ ସେତିକିରେ ସନ୍ତୁଷ୍ଟ। ଏହି ହେଲା ନୀତି, ଏଇ ତ ରାଜନୀତି ଆଉ କ'ଣ ଆଉ। ହଉ ଭାଇ ରହିଲା, ପୁଣି ଦେଖା ହେବ ପରେ କେବେ।